ଏକ ପାରା ଟ୍ରେନର ଧାର ମଧ୍ୟରେ ଗୋଟିଏ ଚାରା ଗଛ ଲଗାଇ ଦେଉଛି। ସେ ତାର ଯତ୍ନ ସବୁଦିନ ନେବାକୁ ଲାଗୁଛି। ଗଛଟି ଧୀରେ ଧୀରେ ବଡ଼ ହେବାକୁ ଲାଗୁଛି ଏବଂ ଗଛରେ ପ୍ରଚୁର ପରିମାଣର ଫଳ ଫଳି ଯାଉଛି। ଏହା ଦେଖି ପାରା ଖୁସିରେ ଆକାଶରେ ଉଡ଼ି ଯାଉଛି। ଅଚାନକ ଏକ ଟ୍ରେନ ଦ୍ରୁତ ଗତିରେ ମାଡ଼ି ଆସୁଛି ଏବଂ ଟ୍ରେନ ଗଛଟିକୁ ଜୋରରେ ଧକ୍କା ଦେଉଛି। ଏହାଦ୍ୱାରା ଗଛଟି ଦୂରେ ପଡ଼ିଯାଉଛି। ଏହା ଦେଖି ପାରା କାନ୍ଦିବାକୁ ଲାଗୁଛି। ପାରା ପାଇଁ ଗୋଟିଏ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।